ଆଜିର ଶୋଟା ହେଉଛି ଇଟିଂ ଶୋ। ଏଇଟା ଗରମ ଭାତଟାକୁ ମୁଁ ରାନ୍ଧିକି ପଖାଳ ନେଇଛି। ଟିକେ ଫେବର କରିଦେବା। ଲେମ୍ବୁ ଟିକେ ପଡ଼ିଛି, ଧନିଆ ପତ୍ର। ଦଳାଟା ନହେଲେ ହେବ ନା ପଖାଳକୁ। ପଖାଳକୁ ଦଳାଟା ମଷ୍ଟ। ଟମାଟୋ ବାଇଗଣ ଦଳାଟା ଟିକେ ଦଳି ଦେଇକି ପାଗଟା ବନେଇବା। ତାପରେ ଆପଣମାନଙ୍କୁ କହୁଛି ଟେଷ୍ଟ ଟିକେ ରିଭ୍ୟୁଟା ଦେଇଦିଅନ୍ତି। ଏଇଟା ହେଉଛି ଲୁଣି ଶୁଖା ମସଲା। ଲୁକ୍ଟା ଦେଖୁଛନ୍ତି ନା, ଲୁକ୍ଟା ପୁରା ୱାଓ ଅଛି। ଇସ୍ ବାଇଗଣ ଟମାଟୋକୁ ପାଗ ଦେଇଦେଇକି पूरा एक नंबर। এটা ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ପଖାଳଟା ହେଇଛି। ହାଲକା ହାଲକା ଯେଉଁ ଆସୁଛି ଫ୍ଲେଭରଟା ମସ୍ତ ହେଇଛି। ଗୋଟେ ଟମାଟୋ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରି ତାହେଲେ ପିସ୍ ପିସ୍ କରିକି ପକାଇଥିଲି। ଟମାଟୋଟା ନା ହାଲକା ଖଟା ରାଗ, ଯେହେତୁ ଲୁଣି ଶୁଖା ପଡ଼ିଛି, ତା ଯେଉଁ ଲୁଣର ମାନେ ଫ୍ଲେଭରଟା ଶୁଖାର ବାଛିବାକୁ ଅଛି ନା। ବଢ଼ିଆ ଅଛି। ଚିପୁଡ଼ିଦେବା। ଧନିଆ ପତ୍ର ଏତେ ଦିନ ଗୋଟେ କମ୍ ରହିଲା। ଦହି